ଆମେ ସାଙ୍ଗମାନେ ଯାଇଥିଲୁ ପୁରୀ। ପୁରୀର ଗୋଟେ ସାଙ୍ଗ ଆମକୁ ଡାକିକି ନେଲା। ଆମେ ଯାଇଥିଲୁ ଗୋଟେ 10 ଜଣ ସାଙ୍ଗ ଯାଇଥିଲୁ ପୁରୀ ବୁଲିବାକୁ। ଗୋଟେ ସାଙ୍ଗଟେ ଆମକୁ ଡାକିକି ନେଲା, ଆସ ଯିବା ପୁରୀର, ଦେଖିଛ କେଉଁ ଜାଗାରେ ମୁହାଣ ଅଛି? ମୁଁ କହିଲି ପୁରୀରେ ମୁହାଣ ତ ନାହିଁ, ମୁଁ କାହିଁ ଦେଖିନି କେବେ ହେଲେ। ନା ଆସ, ତୁମକୁ ଡାକିକି ନେଲା ଆମକୁ, ଆସ ଦେଖେଇଦେବି ତୁମକୁ ମୁହାଣ। ପୁରା ପୁରୀର ସେପଟେ ଲାଷ୍ଟ ଆଡ଼େ ଗଲା, ସ୍ୱର୍ଗଦ୍ୱାରଠୁ ଡେଇଁକି ଆହୁରି ବହୁତ ବାଟ ଗଲା ପରେ ଗାଡ଼ିରେ ସେଇଠି ଗୋଟେ ଜାଗାରେ ବ୍ରିଜ୍ କାମ ହେଉଥିଲା। ସେଇଠି ଗାଡ଼ି ପାର୍କ କରିକି ଆମେ ଚାଲି ଚାଲି ମୁହାଣ ଆଡ଼ୁ ରାସ୍ତାରୁ ଗଲୁ। ମାନେ ବାଲିରେ ପୁରା ଚାଲି ଗଲୁ। ଦେଖ ଆଗରେ ଯାଉଛି ମୋ ସାଙ୍ଗ, ତା ନାଁ ରଞ୍ଜନ ବୋଲି। ମିଶିକି ସବୁ ଯାଉଛୁ। ଗଲା ପରେ ଆଗରେ ପଥର ପ୍ୟାଚିଂ ହେଇଛି, ସେଇଟା ସବୁ ପଥର ପ୍ୟାଚିଂ ହେଇଛି। ତା ଉପରେ ବସିକି ଆମେ ଏଠି ଟିକେ ସମୟ ବେଳାଭୂମିରେ, ମାନେ ସବୁବେଳେ ତ ଆମେ ସମୁଦ୍ର କୂଳରେ ବସୁଥିଲେ, ମଜା ନେଉଥିଲେ। ଆଜି ମୁଁ କେବେ ମୁହାଣ ପାଖକୁ କେବେ ହେଲେ ଆସିନଥିଲି। ମୁହାଣ ପାଖକୁ ଆଜି ମୋ ସାଙ୍ଗଟା ଧରିକି ଆସିକି ସେଇଠି ବସିବୁ। ବସିଲା ପରେ ଦେଖିବୁ ମୁହାଣ, ଏଇ ଦେଖନ୍ତୁ ଏଇଟା ନଦୀ। ଏ ନଦୀଟା ଯାଇକି ମିଶିଛି ସେଇ ଯେଉଁ ସମୁଦ୍ରରେ, ପୁରା ପୁରୀ ସମୁଦ୍ରରେ ମିଶିଛି। ଦେଖନ୍ତୁ, ଆପଣ ଦେଖୁଛି ଭଲସେ ଦେଖନ୍ତୁ। ଏଇ ଆଗକୁ ଗଲେ ସେଇଠି ସିଧା ପୁରା ଆଗରେ ସମୁଦ୍ର ଦେଖୁଛନ୍ତି ନା, ବାସ୍ ସମୁଦ୍ର। ଏଇ ସମୁଦ୍ରରେ ଏଇଟା ଯାଇକି ମୁହାଣଟା ମିଶିଛି, ଏଇଟା କୁହନ୍ତି ମୁହାଣ। ଯେଉଁଠି ସମୁଦ୍ର ଆଉ ନଦୀ ଦୁଇ ଜଣ ଯାକ କନେକ୍ଟ ହୁଅନ୍ତି, ସେଇଟାକୁ କୁହନ୍ତି ମୁହାଣ ହେଲା। ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ବି କରିଦେବେ। ଆଉ କିଛି ମୋର ଭୁଲ ଭାଲ ଥିଲେ ଟିକେ କମେଣ୍ଟରେ ଆପଣ ଜଣାଇବେ। ଏମାନେ ସବୁ ସାଙ୍ଗସାଥି ମୋର ସବୁ ଦେଖନ୍ତୁ। ଯାଇଥିଲୁ 10 ଜଣ ସାଙ୍ଗସାଥି, 2ଟା କାରରେ, ଗୋଟେ ମୋ କାର୍ ଆଉ ମୋ ସାଙ୍ଗର କାର୍ ନେଇକି ଯାଇଥିଲୁ। ଆଉ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଏଇ ଜାଗାକୁ ବି ରାସ୍ତା ଅଛି, ଲୋକ ଯାଇକି ସେଠିକି ମଧ୍ୟ ଏନ୍ଜୟ କରୁଛନ୍ତି। ତ ସେଇଠିକି ତ ଆମେ ଯାଇନୁ। ଏଇ ଜାଗାରେ ବସିଲୁ ଗୋଟେ 15 ମିନିଟ୍। ଏଠି ସୂର୍ଯ୍ୟାସ୍ତ ଦେଖିଲୁ ବି। ସୂର୍ଯ୍ୟାସ୍ତ ତ ହେଇଗଲାଣି, ସୂର୍ଯ୍ୟାସ୍ତ ଦେଖିଲୁ। ସୂର୍ଯ୍ୟାସ୍ତ ଭିଡ଼ିଓ ମୁଁ କରିନି। ଠିକ୍ ଅଛି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍।